ଯାଇଥିଲି କାମରୁ ଯିବା ବେଳକୁ କାମ ଅଧା ସମୟ କରିଛି ଆଉ ଘର ପାଖରୁ ଫୋନ୍ କଲା ଯେ ପୁଅକୁ ମାରିକି ସବୁ ଫଟେ ଫାଟେ ଦେଇଛନ୍ତି ପୁଅ ସାଇନ୍ସ ହେଲେ ସେଇ ଘର ପାଖରେ ପଡ଼ିଛି ତାପରେ ମୁଁ କହିଲି ହଉ ତୁମେ ରଖ ଡାକ୍ତର କତିକି ନେଇଯିବ ସେ ଆମ ଗାଁ ଛୁଆ ଗୋଟେ ମଣ୍ଡଳ କତିକି ନେଇକି ଯାଇକି ତାକୁ ଦେଖେ ଦେଖି ଆଣିଛି ତାପରେ ଘର ଭିତରେ କହିଲେ ତୁମେ କାମ ନ କର ପଳେଇ ଆସ ତାପରେ ସାର ମାରିସାରିଲା ପରେ ସାର୍ଙ୍କ କତିକି ମୁଁ ଦଶ ଥର କନ୍ତରୁ ଫୋନ୍ କରିଛି କ'ଣ ପାଇଁ ସାର୍ ମାରିଲେ ସାର୍ କିନ୍ତୁ ମୋ ଫୋନ୍ଟାକୁ ରିସିଭ୍ କଲେ ନାହିଁ କାଟିଦେଲେ ତାପରେ ମୁଁ ବାଧ୍ୟ ହେଇକି ଆସିକି ଏଠି ଲୋକଙ୍କୁ ପଚାରିକି ଥାନାରେ ଏଫଆଇଆର୍ ଦେଇକି ମେଡ଼ିକାଲକୁ ଆସିଛି ସାର୍ କ'ଣ ପାଇଁ ମାରିଲେ କେଉଁଥିରେ ମାରିଲେ ସେ ଅଲଗା ଛୁଆଙ୍କ କଥା ନେଇକି ମ୍ୟାଟର ନେଇକି ପାଠପଢ଼ାର ସାର୍ ମାରିଥିଲେ ଆମେ କିଛି କହୁଛୁ ପାଠ ଦିଗ ନୁହେଁ ଅଲଗା କଥା ନେଇକି ସାର୍ ମାରିଛି ସାର୍ କେଉଁଥିରେ କେଉଁଠି ପଢ଼ାଉଛନ୍ତି କ'ଣ କହୁଛନ୍ତି ଆରେ ଆମର ଏଠି ତ ବାଗୁଡ଼ିଟା ପଢ଼ୁଛନ୍ତି ଆଉ କେଉଁଠି ପଢ଼ୁଛନ୍ତି ମୁଁ ସାର୍ ମାନେ ସ୍କୁଲ ବାଗୁଡ଼ିଆ ସ୍କୁଲ ଅଛି ନା କୋଚିଂ ସେଣ୍ଟର କରୁଛନ୍ତି ନା କେମିତି କ'ଣ କୋଚିଂ ସେଣ୍ଟର ଆଜ୍ଞା ସାର୍ କେଉଁଠିକାର ମାଷ୍ଟର ଆଗରୁ ମଧ୍ୟ ଶୁଣାଯାଇଛି ଆଗରୁ କଥା ସେମିତି ପିଟାପିଟି କ'ଣ କରନ୍ତି ବୋଲି ଆଗରୁ ସେ କହିଛନ୍ତି ଗାର୍ଡିଆନ୍ ଉପଚାର ଟ୍ୟୁସନ୍ କରାଯିବନି ଏସା କରିବାନି ଚେଷା କରିବାନି ଏରକମ କିଛି କଥା ଆମେ ଶୁଣିଛୁ ତାପରେ ଆମେ କହିଲେ ଯାହା ହେଇଛି ସାର୍ ଟେନ୍ କ୍ଲାସ୍ଟା ନ କହିଲେ ଆମେ କରିବୁ ତାପରେ ଆଜି ଏଇ ଘଟଣା ସେଇଥିପାଇଁ ମୁଁ ବାଧ୍ୟ ହେଇକି ସାର୍ ଫୋନ୍ ଉଠେଇଥାନ୍ତେ ଆମେ ଏତେ ପର୍ଯ୍ୟନ୍ତ ଆସନ୍ତୁ ଆଉ ଯଦି ଆମ ଫୋନ୍ଟା ରିସିଭ୍ ନକଲେ ମୁଁ ବାଧ୍ୟ ହେଇକି